ଓମ୍ ନମସ୍ତେ। ମୁଁ ଅମୂଲ୍ୟ କୁମାର। ଆଜି ଅପରାହ୍ନରେ ମୁଁ ଆପଣଙ୍କୁ ଆଉ ଏକ ବ୍ଲଗ୍ ପ୍ରସ୍ତୁତ କରୁଛି, ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିବେ ଆଜି ଆମର ପତ୍ନୀ ସୁସ୍ମିତା ପରିଶ୍ରମ ଦ୍ୱାରା କିଛି ବୃକ୍ଷକୁ ରୋପଣ କରାଯିବ ଛାତ ଉପରେ। ଅପରାହ୍ନ ପ୍ରାୟ 4ଟା। ପରିଶ୍ରମ ଯଥାର୍ଥତା କରିବାର ନିର୍ଯାସ ରଖିଛନ୍ତି। ଆମର ପୁତ୍ର ମଧ୍ୟ ତାଙ୍କ ସହିତ ସହଯୋଗ କରୁଛି। ଦେଖନ୍ତୁ, ସୁନ୍ଦର ଭାବେ ବାଇଗଣ ଗଛ ଚାରୋଟି ଆସିଛି ଆଉ ଦୁଇଟି ଶୋ ଗଛ ଆସିଛି। ଆମର ଓମ୍ର ଧ୍ୱଜା କିପରି ଉଡ଼ୁଛି ଛାତ ଉପରେ, ଆପଣ ଦେଖିପାରିବେ। ପାଣି ଇତିମଧ୍ୟରେ ପୁତ୍ର ଆୟୁଷ୍ମାନ କରିଥିଲେ, ଫୁଲ ହେଇଗଲାଣି ପାଣି। ଦେଖନ୍ତୁ, ଅପରାହ୍ନର ଦୃଶ୍ୟ କିଭଳି ଅଛି ଆମର କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ। ଆଉ 2-3 ଦିନ, 2 ଦିନ ଭିତରେ ମହାଶିବରାତ୍ରି ଅନୁଷ୍ଠିତ ହେଉଛି। ସେହି ସକାଶେ ନିକଟରେ ଥିବା ଏକ ଶୈବ ମନ୍ଦିରରେ ପୌରାଣିକ ମନ୍ତ୍ର ପୁରୋହିତ ମହାଶୟଙ୍କ ଦ୍ୱାରା ପ୍ରତିଧ୍ୱନି ହେଉଛି। ଏଠି ଦେଖନ୍ତୁ, ଆମେ ଆଜି ଆମର ମାତା ମାଳତୀ ଦେବୀଙ୍କ ହସ୍ତରେ ନିର୍ମିତ କିପରି ବଡ଼ି ପ୍ରସ୍ତୁତ ହୋଇଛି। କେନ୍ଦୁଝର ବଡ଼ି ପ୍ରସିଦ୍ଧ ଅଛି ଓଡ଼ିଶାରେ। ଦେଖନ୍ତୁ, ତାକୁ ଶୁଖାଯାଇଛି ଛାତ ଉପରେ। ଆଜି ଏଇ ଅପରାହ୍ନରେ ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇଲି। ଏ ଦେଖନ୍ତୁ, ପୂର୍ବରେ ଦେଖାଇଥିବା ଆମର ଛାତ ଉପରେ ଥିବା ବିଭିନ୍ନ ପ୍ରକାର ଫୁଲ ଗଛ। ଖରାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ନିୟମିତ ଜଳ ସିଞ୍ଚନ ନ କଲେ ବୃକ୍ଷମାନ ନିଶ୍ଚିତ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଯିବେ। ଆଜି ଆହୁରି ମଧ୍ୟ ମାତା ମାଳତୀ ଦେବୀ ଆମର ନଳକୂପରେ ବଡ଼ି ପାଇଁ ପୂର୍ବ ପ୍ରସ୍ତୁତି ଚଳାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ବିରିକୁ ଧୋଇ ଚୋପା ଛଡ଼ଉଛନ୍ତି। ଅକ୍ଳାନ୍ତ ପରିଶ୍ରମ ହେଉଛି ବଡ଼ି ପାଇଁ। ଏଠି ସାକଲ୍ୟରେ ମିଶିବା ପାଇଁ କିଛି ଦ୍ରବ୍ୟ ଦେଖନ୍ତୁ। ଏଇଠି ଆମର ମାଣ୍ଡିଆ ଇଏ ପ୍ରସ୍ତୁତ ହେଉଛି। ପ୍ରାତଃ ସମୟରେ ଆମେ ପରିବାରରେ ସମସ୍ତେ ଯାଉ ଖାଉଛୁ। ସେଥିପାଇଁ ଆମେ ମାତାଙ୍କର ଇଏ ପରିଶ୍ରମ ଛାତ ଉପରେ ଶୁଖେଇଛନ୍ତି। ଦେଖନ୍ତୁ, ସୁସ୍ମିତାଙ୍କର କିଭଳି ପରିଶ୍ରମ ଶ୍ରଦ୍ଧା ଅଛି। ଫୁଲ ଗଛ ଏବଂ ଫଳନ୍ତି ଗଛ ମଧ୍ୟ କିଛି ଲଗାଇବାର ଯୋଜନା କରିଛନ୍ତି। ଆମର ଦୁଇ ମହଲା ହୋଇଥିବାରୁ ବହୁ ପରିଶ୍ରମ କରିଛନ୍ତି। ତଳୁ ମାଟି ଉଠାଇଛନ୍ତି ଏବଂ ତାକୁ କଡ଼ା ଖୁସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ତାଙ୍କର ପରିଶ୍ରମ ପାଇଁ ଏବଂ ଶ୍ରଦ୍ଧା ମଧ୍ୟ ରଖୁଛନ୍ତି। ତାକୁ ପ୍ରୋସେସିଂ କରୁଛନ୍ତି କିଭଳି ଦେଖନ୍ତୁ। ଇଏ ଉତ୍ତମ ମାନର ମାଟି। ତାକୁ ଭଲ ଭାବରେ ସୁସ୍ମିତା ଆମର କରୁଛନ୍ତି। ବନ୍ଧୁମାନେ, ଆପଣ ବି ଆପଣଙ୍କ ଫାଙ୍କା ଥିବା ସ୍ଥାନରେ ଏଭଳି ଛୋଟ ଛୋଟ ପରିଶ୍ରମ କରି ବୃକ୍ଷମାନ ରୋପଣ କରନ୍ତୁ। କିଛି ଫୁଲ ଗଛ, କିଛି ଫଳନ୍ତି ଗଛ ଲଗାନ୍ତୁ, ଦେଖିବେ ଭଲ ହୋଇପାରିବ। ତାଙ୍କର ଦେଖନ୍ତୁ ଜରି କିପରି ଖୋଲୁଛନ୍ତି। ଏଇ ଲାଗିଗଲା ପରିବା ଚୋପା ଏବଂ ସୁସ୍ମିତା ତାଙ୍କର ପ୍ରୋସେସ୍ ଆଗରୁ ମଧ୍ୟ ଅବିବାହିତ ସମୟରେ ସେ ଲଗେଇଥିଲେ, ସେ ଜାଣିଛନ୍ତି। ସେଥିପାଇଁ ପରମାତ୍ମା ତାଙ୍କୁ ସହାୟକ ହୁଅନ୍ତୁ। ଏଭଳି ଛୋଟ କାମ ହେଲେ ବି ତାହା ମହାନତା ସୃଷ୍ଟି କରିବାରେ ସଫଳ ହୁଏ। ଏ ମାତା ମାଳତୀ ଦେବୀ ଦେଖନ୍ତୁ, ସେ ବଡ଼ି ଦେଖିବା ପାଇଁ ଆସୁଛନ୍ତି। ମାତା ମାଳତୀ ଦେବୀ। ବୋଉ, ସେଗୁଡ଼ା କ'ଣ ହବ? ଗୁଣ୍ଡ। କି ଗୁଣ୍ଡ ହବ? ଏଇ ଗ୍ୟାସ୍ ଫ୍ୟାସ୍ ହଉଛି ଯେ। ଏଟା କ'ଣ କ'ଣ ମିଶିଛି? ମେଥି, ପାନମହୁରି, ଏଠୁ ଗୋଲମରିଚ ଆଉ ଜୁଆଣି, ଜିରା, ଜିରା, ଶୁଣ୍ଠି। ଶୁଣ୍ଠି ପ୍ରସ୍ତୁତିରେ ହୋଇଛି। ତେଣୁ ଦେଖନ୍ତୁ, ଇଏ ଆମର ପେଟ ରୋଗ ପାଇଁ ମାତାଙ୍କର ପରିଶ୍ରମକୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ମାଣ୍ଡିଆ। ମାଣ୍ଡିଆ ଅଛି, ଦେଖେଇ ସାରିଛି ଆପଣଙ୍କୁ। ଥିଲା ବାକି ଯୋଉ ପ୍ରସ୍ତୁତ ପଥେ ହୋଇସାରିଲାଣି ଆମର ଛୋଟ ଛୋଟ ଗଛ। ଦେଖନ୍ତୁ ସୁସ୍ମିତାଙ୍କର କିଭଳି ପରିଶ୍ରମ। ଇଏ ଆଉ ଏକ ଫୁଲ ଗଛ, ସୁନ୍ଦର ଫୁଲ ଗଛ, ତାକୁ ଲଗାଉଛନ୍ତି ସୁସ୍ମିତା। ପରିଶ୍ରମରେ ନିଶ୍ଚିତ ଭାବେ ତାହା ସଫଳତା ଲାଭ କରିବ। ପତ୍ନୀ ସୁସ୍ମିତା, ବହୁତ ବହୁତ ଧନ୍ୟବାଦ ତାଙ୍କର ପରିଶ୍ରମକୁ। ଏଭଳି ଶ୍ରଦ୍ଧା ରଖିଥାନ୍ତୁ ସଦାବେଳେ, ଏ ଶ୍ରଦ୍ଧାଟା ବଜାୟ ରହୁ, ଏହା ହିଁ ଆଶା କରିବି। ଏ ଦେଖନ୍ତୁ ବାଇଗଣ ଗଛ, ଇଏ ଲାଗିନି, ମାଟି ଦିଆଯିବ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କୁ ମୁଁ ଫଳିଲା ବେଳେ ଦେଖେଇବି। ଆଜି କୁ ମନେ ରଖିବେ, ତାରିଖ ହେଉଛି 12/2/2026। ଆଜି ଲାଗୁଛି, ମାସେ ଭିତରେ ଫଳିବ ବୋଲି ଆମକୁ ବ୍ୟବସାୟୀ କହିଛନ୍ତି। ଦେଖନ୍ତୁ, ବୋଉ ଦେଖାଉଛନ୍ତି, ମାତା ଆମର ପତ୍ନୀ। ଅତି ସୁନ୍ଦର ଭାବେ ହେଇଛି, ହାଲକା ହେଇଛି ଏବଂ ମୁସମୁସ ହେଇଛି, ଖାଇବା ପାଇଁ ଅତି ସୁନ୍ଦର। କେତେ ଦିନ ଲାଗିଥିଲା ମାତା ଆପଣଙ୍କୁ ଏ? କାଲି ବା ଦେଇଥିଲି। କାଲି ଦେଇଥିଲେ। ଆଜି ଦେଖନ୍ତୁ କେଉଁ ଭଳିଆ ଶୁଖି ମୁସମୁସ ହେଇଛି, ଖାଇବା ପାଇଁ ଅତି ସୁନ୍ଦର ଲାଗିବ। ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ନୂଆ ଏକ ବ୍ଲଗ୍ରେ ଆସିବି। ରହୁଛି, ନମସ୍ତେ, ଧନ୍ୟବାଦ।